ହ୍ୟାଲୋ ନମସ୍କାର ଦର୍ଶକ ବନ୍ଧୁ କେମିତି ଅଛନ୍ତି ଆପଣ ସମସ୍ତେ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍ ଆଜି ଆମେ ଜାଣିବା ସ୍ୱପ୍ନରେ ବର୍ଷା ଦେଖିବା ସ୍ୱପ୍ନରେ ବର୍ଷା ଦେଖିବା କିପରି ହୋଇଥାଏ ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ଆସନ୍ତୁ ଜାଣିବା ସ୍ୱପ୍ନ ଜ୍ୟୋତିଷଶାସ୍ତ୍ର ଅନୁସାରେ ସ୍ୱପ୍ନରେ ବର୍ଷା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଯଦି ଆପଣଙ୍କର ବ୍ୟାପାରରେ କ୍ଷତି ହେଉଥାଏ ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହୁଥାଏ ଆପଣଙ୍କର ଘରେ ସୁଖଶାନ୍ତି ରହୁନାହିଁ ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ବର୍ଷାର ସ୍ୱପ୍ନ ଆସେ ତେବେ ଏପରି ସ୍ୱପ୍ନ ଆପଣଙ୍କ ପାଇଁ ଏକ ଶୁଭ ସ୍ୱପ୍ନ ଅଟେ ଏହି ସ୍ୱପ୍ନ ସଂକେତ କରେ କି ଆଗାମୀ ଦିନରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ ଏବଂ ଆପଣ ଏକ ସୁଖୀ ଜୀବନ ବିତେଇବେ ଫ୍ରେଣ୍ଡସ୍ ସ୍ୱପ୍ନ ସମସ୍ତଙ୍କୁ ଆସିଥାଏ ଏବଂ ପ୍ରତିକ ସ୍ୱପ୍ନର କିଛି ନା କିଛି ଅର୍ଥ ନିଶ୍ଚୟ ରହିଥାଏ ସ୍ୱପ୍ନ ମାଧ୍ୟମରେ ଆମକୁ ଆଗାମୀ ସମୟରେ ଘଟିବାକୁ ଯାଉଥିବା ଘଟଣାବଳୀ ସମ୍ବନ୍ଧରେ ସଙ୍କେତ ମିଳିଥାଏ ଫ୍ରେଣ୍ଡ ସ୍ୱପ୍ନରେ ବର୍ଷା ଦେଖିବା ଏକ ଶୁଭ ସ୍ୱପ୍ନ ଅଟେ ଯଦି କେହି ବ୍ୟକ୍ତି ସ୍ୱପ୍ନରେ ବର୍ଷା ଦେଖିଥାଏ ଏହା ଏକ ବହୁତ ଶୁଭ ସ୍ୱପ୍ନ ଅଟେ ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କର ସମସ୍ତ ଅସୁବିଧା ସଙ୍କଟ ଦୂର ହେବ ଓ ଅତ୍ୟଧିକ ଧନଲାଭ ମଧ୍ୟ ହେବ ଏବଂ ଏଥିସହିତ ବ୍ୟକ୍ତିକୁ ସମସ୍ତ କାର୍ଯ୍ୟରେ ସଫଳତା ଲାଭ ହେବ ସ୍ୱପ୍ନରେ ବର୍ଷାରେ ଭିଜିବା ସ୍ୱପ୍ନରେ ଯଦି କେହି ନିଜକୁ ବର୍ଷାରେ ଭିଜୁଥିବାର ଦେଖେ ତେବେ ଏହା ମଧ୍ୟ ବ୍ୟକ୍ତି ପାଇଁ ଏକ ଶୁଭ ସ୍ୱପ୍ନ ଅଟେ ଏହାର ଅର୍ଥ ଆଗାମୀ ଦିନରେ ବ୍ୟକ୍ତିର ଜୀବନ ସୁଖମୟ ହେବା ସହିତ ବ୍ୟକ୍ତିର ସମସ୍ତ ଚିନ୍ତା ଦୂର ହେବ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଝଡ଼ ତୋଫାନ ବର୍ଷାରେ ନିଜକୁ ଭିଜୁଥିବାର ଦେଖନ୍ତି ତେବେ ଏହା ଏକ ଖରାପ ସ୍ୱପ୍ନ ଅଟେ ବା ଅଶୁଭ ସ୍ୱପ୍ନ ଅଟେ ଏପରି ସ୍ୱପ୍ନ ଦେଖିବା ଅର୍ଥ ଆଗାମୀ ସମୟରେ ଆପଣଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ସ୍ୱପ୍ନରେ ବର୍ଷାରେ ନାଚିବା ଯଦି କେହି ବ୍ୟକ୍ତି ସ୍ୱପ୍ନରେ ବର୍ଷାରେ ନିଜକୁ ନାଚୁଥିବାର ଦେଖେ ତେବେ ନିକଟ ଭବିଷ୍ୟତରେ ବ୍ୟକ୍ତିର ପରିବାରରେ ଖୁସିର ଆଗମନ ହେବାକୁ ଯାଉଛି ଏବଂ ଆନନ୍ଦର ପ୍ରାପ୍ତି ହେବ ଯଦି ଏହି ସ୍ୱପ୍ନ କୌଣସି ସ୍ତ୍ରୀ ଦେଖିଥାନ୍ତି ତେବେ ଏହା ତାଙ୍କ ପାଇଁ ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ ଏହା ସୁଖ ସମୃଦ୍ଧି ଖୁସିର ପ୍ରତୀକ ଅଟେ ଏହା ସ୍ତ୍ରୀ ପୁରୁଷ ଉଭୟଙ୍କ ପାଇଁ ଏକ ଶୁଭ ସ୍ୱପ୍ନ ଅଟେ ସ୍ୱପ୍ନରେ ଜୋର ବର୍ଷା ହେବା ସ୍ୱପ୍ନରେ ଜୋରରେ ବର୍ଷା ଦେଖିବା ଏକ ଅଶୁଭ ସ୍ୱପ୍ନ ଅଟେ ସ୍ୱପ୍ନ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯଦି କେହି ବ୍ୟକ୍ତି ନିଜ ସ୍ୱପ୍ନରେ ଜୋରରେ ବର୍ଷା ହେଉଥିବାର ଦେଖେ ତେବେ ଆଗାମୀ ସମୟରେ ଧନହାନି ହେବା ଆଡ଼କୁ ସଂକେତ କରିଥାଏ ଯଦି ଏହି ସ୍ୱପ୍ନ କୌଣସି ସ୍ତ୍ରୀ ଦେଖିଥାନ୍ତି ତେବେ ଏହା ତାଙ୍କ ପାଇଁ ମଧ୍ୟ ଏକ ଖରାପ ସ୍ୱପ୍ନ ଅଟେ ଆଗାମୀ ସମୟରେ ଧନକୁ ନେଇ ଚିନ୍ତା ବଢ଼ିପାରେ ସ୍ୱପ୍ନରେ ବର୍ଷାରେ ଚାଲିବା ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜକୁ ବର୍ଷାରେ ଚାଲୁଥିବାର ଦେଖନ୍ତି ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ ଏହାର ଅର୍ଥ ଆପଣଙ୍କୁ କେହି ଠକି ଦେଇପାରେ ଯେଉଁଥିପାଇଁ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ଯଦି କୌଣସି ସ୍ତ୍ରୀ ଏପରି ସ୍ୱପ୍ନ ଦେଖନ୍ତି ତେବେ ଏହା ତାଙ୍କ ପାଇଁ ମଧ୍ୟ ଏକ ଅଶୁଭ ସ୍ୱପ୍ନ ହୋଇଥାଏ ଫ୍ରେଣ୍ଡସ୍ ଏ ଥିଲା ଆଜିର ଆମର ସ୍ୱପ୍ନରେ ବର୍ଷାକୁ ବିଭିନ୍ନ ଅବସ୍ଥାରେ ଦେଖିବା ଆପଣଙ୍କ ପାଇଁ ଶୁଭ କି ଅଶୁଭ ହୋଇଥାଏ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ଆମେ ଜାଣିଲେ को वीडियो टी भल लगी है प्लीज लाइक कमेंट एंड सब्सक्राइब करूँ रि नमस्कार